भगवते वासुदेवाय ओम नमो भगवते गुरुदेवाय ओम नमो भगवते शिशुअनंताय भजनिताय गौराधे श्याम जप हरे कृष्ण हरे राम भजनिताय ମହାବଳ ସେବଳେ ଜୀଣ ଭୂମଣ୍ଡଳ। କେତେ ସୁନ୍ଦର କଥାଟି ଚିନ୍ତା କଲେ ଯେ ନାମ ଅଟଇ ମହାବଳ। ମହାବଳ କ'ଣ ନା ନାମ, କାହାର ନାମ, ପ୍ରଭୁଙ୍କର ନାମ ହେଉଛି ଦୁନିଆରେ ସବୁଠାରୁ ମହାବଳ। ସେ ବଳେ ଜୀଣ ଭୂମଣ୍ଡଳ, ସେଇ ବଳରେ ତୁମେ ଭୂମଣ୍ଡଳକୁ ତୁମେ ଜୀଣ। ଏ ସଂସାରରେ ଯିଏ ବି ଜିଣିଛନ୍ତି, ଆମେ ଆପଣମାନେ କହିବେ ଯେ ଇଏ ବୋଧେ ମାନେ ଭାଗବତ ପଢ଼ୁଛନ୍ତି ବୋଲି ଗୋପାଳ ଭାଇ କହୁଛନ୍ତି। ନାମ ଅଟଇ ମହାବଳ ସେବଳେ ଜିଣ ଭୂମଣ୍ଡଳ। ନାମ କରି କରି ଭୂମଣ୍ଡଳରେ ବର୍ତ୍ତମାନ ଜିଣିଛନ୍ତି ମହାପ୍ରଭୁ ଚୈତନ୍ୟ, ଯେଉଁଠୁ ଶୁଣିବେ ଚୈତନ୍ୟଙ୍କର ନାମ। ହଉ, ଆପଣ କହିବେ ଯେହେତୁ ଗୋପାଳ ଭାଇ ଭାଗବତ କହୁଛନ୍ତି ବୋଲି କହିଲେ, ନାମ ନାମ ମାନେ କ'ଣ ଗୋଟେ ବ୍ରାଣ୍ଡର ନେମ୍, ବ୍ରାଣ୍ଡ ଆପଣ ସବୁ ଜାଣିଛନ୍ତି, ସେଇ ନାଁ ବଳରେ ମାନେ କମ୍ପାନୀ ବିକ୍ରି ହୁଏ। ମାନେ କ'ଣ ବିକ୍ରି ହୁଏ, ଗୋଟେ ନାଁଟା ବିକ୍ରି ହୁଏ, ଏ କମ୍ପାନୀ ବିକ୍ରି ହେଲା। ଗୋଟେ ବ୍ରାଣ୍ଡକୁ ତିଆରି କରିବା ପାଇଁ ମଣିଷ କ'ଣ କରେ, ସେ ଭଲ ଜିନିଷ ବିକ୍ରି କରେ, ସେ ଭଲ ଜିନିଷ ତିଆରି କରେ। କାରଣ ଗୋଟେ ବ୍ରାଣ୍ଡକୁ ସେ ଗୋଟେ କ'ଣ ସମସ୍ତଙ୍କ ପାଖରେ ପହଞ୍ଚିବ, ଏଇ କମ୍ପାନୀର ଜିନିଷଟା ବହୁତ ଭଲ, ଏଇ କମ୍ପାନୀର ଜିନିଷଟା ସବୁଠାରୁ ଭଲ। କେଉଁ କମ୍ପାନୀ ହେଲା, କମ୍ପାନୀର ନାଁଟା ଏଇଠି ପ୍ରଚାର ହେଲା। ସେଇ କମ୍ପାନୀ ନାଁଟାକୁ ପ୍ରଚାର କରିବା କମ୍ପାନୀ ଚେଷ୍ଟା କଲା, କାରଣ ମୁଁ ଭଲ ଜିନିଷ ତିଆରି କଲେ ମୋର ବ୍ରାଣ୍ଡ ରହିବ, ମୋ ନାଁଟା ରହିବ। ସେଇ ନାଁରେ, ସେଇ ବ୍ରାଣ୍ଡ ନାଁରେ
ସେ ଆଉ ଅନ୍ୟ ପ୍ରଡ଼କ୍ଟ ତିଆରି କଲା। ଏମିତି ସେ ପ୍ରଡ଼କ୍ଟ ତିଆରି କରୁ କରୁ, ଏମିତି ସେ ନାଁଟା ପ୍ରଚାର କରୁ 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 କରୁ, ସିଏ ସାରା ବିଶ୍ୱରେ କେବଳ ସେଇ ଗୋଟେ ବ୍ରାଣ୍ଡ ରହିଗଲା। ଏଇ ବ୍ରାଣ୍ଡ ହଉଛି, ସେଇଥିପାଇଁ କୁହନ୍ତି କ'ଣ, ନାମ ଅଟ ଇ ମହାବଳ ସେବଳେ ଜୀଣ ଭୂମଣ୍ଡଳ। ତୁମେ ଯେଉଁ ନାମଟାକୁ ଏମିତି କର, କାମଟା ମଧ୍ୟ ସେମିତି କରିବ। କିଛି ଭଲ କର, ନାଟା ଆପେ ଆପେ ଭୂମଣ୍ଡଳରେ ବାଜି ଉଠିବ, ନା ଆପେ ଆପେ ବଳବାନ ହେଇଯିବ। କୃଷ୍ଣଙ୍କର ନାମ କୃଷ୍ଣ, ଆମେ ଜାଣିଲେ ଯେ ବର୍ତ୍ତମାନ ଉଦ୍ଧବ ଆସିକି ଗୋପପୁରରେ ଗୋପୀ ଗୋପାଳଙ୍କ ପାଖରେ ନନ୍ଦ ଯଶୋଦାଙ୍କ ପାଖରେ ଅଛି। ଆମେ ଯେଉଁ ନାଁ ଶୁଣିଲେ କ'ଣ, ଆମେ ଶୁଣିଲୁ କୃଷ୍ଣ ଭଗବାନ। କ'ଣ କୃଷ୍ଣ ଭଗବାନ କାହିଁକି ଗଲା, ତାଙ୍କ କାମ ପାଇଁ। ଏହାର ଅର୍ଥ ନୁହେଁ ଯେ କେବଳ କୃଷ୍ଣ, ବା ତାଙ୍କ ଫାଷ୍ଟ ଜଣେ ଆସିଲେ ଯିଏ ତାଙ୍କର ନାମ ଥିଲା କୃଷ୍ଣ, କୃଷ୍ଣଙ୍କର ନାମ ସେ ନାଁଟା ଆଗରୁ ଥିଲା, ନଥିଲା ନାଁଟା ଦିଆଲା କେମିତି, ଯେକୌଣସି ଗୋଟେ ନାଁ ଦିଆ ହଉ ପୂର୍ବରୁ ଥିଲା। ଆମେ ବର୍ତ୍ତମାନ ଜାଣିଲେ ଯେ ମୋଦି ନରେନ୍ଦ୍ର ମୋଦି ଗୋଟେ ନାଁଟା ଆସିବ, ଯଦି ଆମେ ମୋଦିଙ୍କର ନାଁଟା ଧରିଲେ, ମୋଦି ମାନେ କ'ଣ ଆଗରୁ ନଥିଲେ, ମୋଦି ଥିଲେ, ସେ ମାରୁଆଡ଼ି ସମ୍ପ୍ରଦାୟର ମୋଦି ଥିଲେ, କିନ୍ତୁ ଯେତେବେଳେ ସେ ଟପ୍ ଲେବୁଲରେ ପହଞ୍ଚିଲେ ସେତେବେଳେ ନରେନ୍ଦ୍ର ମୋଦି ଗୋଟେ ୱାନ୍ ଯେଉଁ ନାଁଟା ଗୋଟେ ବ୍ରାଣ୍ଡ ହେଇଗଲା। ତୁମେ କାମଟା ଏମିତି କୁଶଳର ସହିତ କର, ସତର ସହିତ କର, ଏକ ଏକ ଲୟରେ କର, ଏବଂ ଜୀବନର ଏକାଗ୍ରତାକୁ ଏତେ ଦୃଢ଼ୀଭୂତ କର, ଯେତେବେଳେ ପର୍ଯ୍ୟନ୍ତ ଜୀବନର ଲକ୍ଷ୍ୟସ୍ଥଳରେ ନ ପହଞ୍ଚିତ ସେତେବେଳେ ଜୀବନରେ ନିଜ ଲକ୍ଷ୍ୟସ୍ଥଳରେ କେବେ ହଟିବ ନାହିଁ, ଏବଂ ଜୀବନ ଲକ୍ଷ୍ୟରେ ପହଞ୍ଚିବ ସେତେବେଳେ ତୁମ ନାମ ଆପେ ଆପେ ଉପରୁ ଉଠିବ। ନାମକୁ ଉଠାଇବା ପାଇଁ ପଡ଼ିବ, ନାମ ଆପେ ଆପେ ଉଠିଯିବ, ତୁମ ଉପରେ ଭରସା ଆସିଯିବ, ତୁମକୁ ସମସ୍ତେ ଗୋଟେ ଗୋଟେ ପରେ ଗୋଟେ ଦାୟିତ୍ୱ ଦେବେ। ଯଦି ତୁମେ ଭଲ ଅଫିସର ହେଇଥିବ ତୁମକୁ ଦାୟିତ୍ୱ ଦିଆଯିବ, ଯଦି ତୁମେ ଭଲ କମ୍ପାନୀର ମାଲିକ ତୁମେ ଭଲ କମ୍ପାନୀ ପ୍ରଡ଼କ୍ଟ ପାଇଁ ତୁମକୁ ତିଆରି କରିବା ପାଇଁ ଦେବେ। ତୁମେ ଯାହା କର କିଛି ଭଲ କରିବାକୁ ଚେଷ୍ଟା କର, ତେବେ ଆପଣ ଏଇଠୁ ଚିନ୍ତନ କରନ୍ତୁ ଆପଣ କ'ଣ କରୁଛନ୍ତି ଏବଂ ଆପଣ କ'ଣ କରିବା ଉଚିତ, ଯଦ୍ୱାରା କି ନାମ ଟଇ ମହାବଳ ସତ୍ୟଯୁଗରେ ନାମ ଥିଲା। ଧ୍ରୁବ ଅଳ୍ପ ବୟସର ବାଳକ ପ୍ରହ୍ଲାଦ ସତ୍ୟଯୁଗରେ ସିଏ କ'ଣ ନାମ, ତାଙ୍କୁ ସିଏ କହିଗଲେ ନା ନା ମୁଁ ଭଗବାନଙ୍କୁ ପାଇବି ନା, ଆଉ ସିଏ ମଧ୍ୟ ନାମ କରୁଥିଲେ, ହରିଙ୍କର ନାମ କରିଲେ, ହରିଙ୍କର ନାମ ଉଚ୍ଚାରଣ କରେ ଏବଂ କହିଲେ ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଲକ୍ଷ୍ମୀ ନାରାୟଣ ନାରାୟଣ ହରି ହରି, ଲକ୍ଷ୍ମୀ ନାରାୟଣ ନାରାୟଣ ହରି ହରି। ଯେତେବେଳେ ବିପଦ ପଡ଼ିଗଲା ସେତେବେଳେ ଚିନ୍ତନ କଲେ, ବିପଦ ପଡ଼ିଲେ ମୁଁ ଭାଙ୍ଗି ପଡ଼ିବି ନା, ମୁଁ କହିବି ଆରେ ଏଇ କାମଟା ମୋ ଦ୍ୱାରା ହେଇପାରିବନି, କୌଣସି ଆପଣ ଦାୟିତ୍ୱ ପଡ଼ୁଛି, କୌଣସି କିଛି କାମ ପଡ଼ୁଛି ତାର ସଲ୍ୟୁସନ୍, କୌଣସି ଅସୁବିଧା ପଡ଼ିଛି ମାନେ ତାର ସୁବିଧାର ବାଟଟା ନିଆଯିବାର ଅଛି। ହରି ଭରସା ହରି ଭରସା ହରି ଭରସା ହୋ, ହରି ଭରସା ହରି ଭରସା ହରି ଭରସା ହୋ, ହରି ଭରସା ହରି ଭରସା ହରି ଭରସା ହୋ, ହରି ଭରସା ହରି ଭରସା ହରି ଭରସା ହୋ। ଆମେ ହରି ଭରସା କଲେ ହରିଙ୍କୁ ଭରସା କରିବା, ତାଙ୍କୁ ଭରସା କରିବା, ଆମେ ହାତରେ କାମ କରିବା, ଯେ ଆମେ ମୁଁ ସବୁ କରିଦେବି ହେଲେ ହେବନି, ଆମେ ତାଙ୍କୁ ଭରସା କରିବା, ପ୍ରଭୁ ଆପଣଙ୍କର କୃପା ଥିଲେ ମୁଁ ସବୁ କିଛି କରିପାରିବି, ମୁକଙ୍କର ତିବା ଚାଳ ଏବଂ ମଙ୍ଗଳଙ୍ଗ ଏତେକିରି ମୁକ ମଧ୍ୟ କଥା କହିପାରେ, ବାଚାଳ ଭଳି କଥା କହିପାରେ। ଆପଣଙ୍କୁ ଚେଷ୍ଟା କରିବା ପାଇଁ ପଡ଼ିବ,
ତାପରେ ଆସିଲେ କହୁଛନ୍ତି ନା ତୃତୀୟ ଯୁଗ ଆସିକି ପହଞ୍ଚିଗଲା। ତୃତୀୟ ଯୁଗରେ ଶ୍ରବଣା ଅପେକ୍ଷା କରିଛନ୍ତି, ନାମ ନାମ ଗୁରୁ ଗୁରୁ ଦେଇଥିବା ନାମ ସେ ଜପ କରୁଛନ୍ତି, ଅପେକ୍ଷା କରିଛନ୍ତି ଗୁରୁ, ମାନେ ବୟସ ହେଇଗଲାଣି, ଜୀବନର ଶେଷ ସମୟ ପର୍ଯ୍ୟନ୍ତ ମଧ୍ୟ ଛାଡ଼ି ନାହାନ୍ତି। ଜୀବନର ଶେଷ ସମୟ ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିଛନ୍ତି। ବିଶ୍ୱପ୍ରେମୀ ବଳିଆଙ୍କୁ କେତେ ବର୍ଷ ବୟସରେ ମିଳିଲା? ଯେତେବେଳେ ତାଙ୍କୁ ବୟସ ଆସିକି 68 ପାର ହେଇଗଲା, ତାପରେ ଯାଇକି ପଦ୍ମଶ୍ରୀ ମିଳିଲା। ଆଧ୍ୟାତ୍ମିକ ରାଜ୍ୟରେ ଆମ ଦେଶରେ ସବୁବେଳେ ସେଲିବ୍ରିଟି ଠାରୁ ଆରମ୍ଭ କରି ସବୁ ଦିଆ, କିନ୍ତୁ ଆଧ୍ୟାତ୍ମିକ ରାଜ୍ୟରେ ଦେବା ବଡ଼ କଷ୍ଟକର, ପାଇବା ମଧ୍ୟ ବଡ଼ କଷ୍ଟକର। କ'ଣ ହେଲା, ଅନେକ ସମସ୍ତେ ଯଦି କହିଥାନ୍ତି ନା ମୁଁ ଏତେ ପରିଶ୍ରମ କଲିଣି, ଏତେ କାମ କଲିଣି, ଏତେ ଲୋକ ମୋତେ ଏତେ ଅପବାଦ ହେଉଛନ୍ତି, ମୁଁ ଆଉ କିଛି କରିବି, ମୋର ଥାଉ ତା ବାଟରେ ଥାଉ, ପଦ୍ମଶ୍ରୀ ପାଇପାରୁନି। ଆମକୁ ଜୀବନର ଶେଷ ପାହାଚ ପର୍ଯ୍ୟନ୍ତ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ପରିଶ୍ରମ କରିବା ଦେଇଛି, ପର୍ଯ୍ୟନ୍ତ ସେତେବେଳେ ପର୍ଯ୍ୟନ୍ତ ଆମକୁ ସଫଳତା ନ ମିଳିଛି, ଆମକୁ କୋସିସ କରିବା ପାଇଁ ପଡ଼ିବ। ଯେତେବେଳେ ଆମେ ଭଲ କାମ କରିବା, ସେତେବେଳେ ଆମ ସହିତ ଆମ ନିୟତି ଆମ ପଛେ ପଛେ ଯିବ। ଶ୍ରବଣା ଗୁରୁଙ୍କୁ ବିଶ୍ୱାସ କରିଛନ୍ତି, ଗୁରୁଙ୍କର ନାମକୁ ରଖିଛନ୍ତି, କାମ ବି କରୁଛନ୍ତି। ଜଣେ ଆପଣଙ୍କ ଜୀବନରେ ଆପଣ ଜଣେ ଉତ୍ତମ ମାର୍ଗଦର୍ଶକୁ ବାଛିବେ, କାରଣ ଆପଣମାନେ ଜାଣିପାରିବେ ମୁଁ ଠିକ୍ କରୁଛି ଭୁଲ କରୁଛି। ଜଞ୍ଜାଳା ଭିତରେ ପଡ଼ିକି ଆପଣ ପଦ ପଦ ଭିତରେ ବସିକି ଆପଣ ଅହଙ୍କାର କରିବେ, ଆପଣଙ୍କ ଭିତରେ ଗର୍ବ ଆସିବ, ହଁ ମୁଁ ଏହା କରିଦେଉଛି, ମୋ ଦ୍ୱାରା ଏହା ହେଉଛି, ଅହଙ୍କାର ଆସିବ। ନହେଲେ ଜୀବନରେ କେଉଁଟା ଭଲ ମନ୍ଦ କିଛି ଜାଣିପାରିବେନି। ଆପଣମାନେ ବହୁତ ଥର କହିଛି, ଆପଣମାନେ ମୋର ନୂଆ ଶ୍ରୋତା ରୁହନ୍ତି କି କିମ୍ବା ଆପଣଙ୍କ ପାଖରେ ମୁଁ ନୂଆ ବି ନୁହଁ, ଆପଣମାନଙ୍କ ପ୍ରତିଦିନ ସକାଳ ହେଲା ମାତ୍ରେ ଆପଣ ମୋତେ ଦେଖୁଛନ୍ତି, ମୁଁ ବି ଆପଣମାନଙ୍କୁ ଦେଖୁଛି। ତେଣୁ ଆମ୍ଭମାନଙ୍କ ଭିତରେ କ'ଣ ରହିବା, ସମନ୍ୱୟ ରହିବା ଉଚିତ, କ'ଣ ଯେମିତି ଆମେ ଗୋଟେ ଉତ୍ତମ ମାର୍ଗଦର୍ଶକ ଗ୍ରହଣ କରିବା। ଆମେ ଯେତେବେଳେ ରାମଦାସଙ୍କର କଥା କହେ, ତାଙ୍କର ଶିଷ୍ୟ ଛତ୍ରପତି ଶିବାଜୀ, ଦିନେ ଛତ୍ରପତି ଶିବାଜୀଙ୍କର କଥା ଏଇଥିପାଇଁ କହୁଛି, ମୋର ଯୁବପିଢ଼ିମାନଙ୍କ ପାଇଁ କହୁଛି। ଛତ୍ରପତି ଶିବାଜୀ ସେଦିନ ଯେତେବେଳେ ଯାଇଛନ୍ତି ଅଫଜଲ ଖାଁ ତାଙ୍କୁ ଡାକିଛନ୍ତି, ସନ୍ଧି କରିବା ପାଇଁ ଯାଇଛନ୍ତି, ଯେତେବେଳେ ଯେଉଁଠି ଯାଆନ୍ତି ସେ ଗୁରୁଙ୍କୁ ପଚାରିକି, ଜୀବନ ଆପଣ କିଛି କରିବେ ମାନେ ଆପଣ ଗୁରୁଙ୍କୁ ପଚାରି କରିବେ, ନହେଲେ ଆପଣଙ୍କର ଯିଏ ଉତ୍ତମ ମାର୍ଗଦର୍ଶକ ତାଙ୍କୁ ପଚାରିବେ, ପଚାରିବେ ଯାହାକୁ ହେଲେ, ଗୁରୁଜନଙ୍କୁ ପଚାରିକି ଯିବେ, ଘରକୁ ଯୁଆଡ଼େ ଯିବେ ଗୁରୁଜନ ପଚାରିକି ଯିବେ। ବାବା ଭାଇ ଗୋଟେ ବିଶ୍ୱପ୍ରେମୀ ଭଳିଆ ଗୋଟେ ବାର୍ତ୍ତାରେ ଲେଖିଛନ୍ତି, ବାହାରକୁ ଯାଉଛ କି, ପିତାମାତା ଗୁରୁଜନମାନଙ୍କୁ ଥରେ କହିକି ଯାଅ। ଏଇ କଥାଟି ଭଳିଆ କାହିଁ କହିଲା, ଯେତେବେଳେ ଘରକୁ ଫେରିବ ସେତେବେଳେ ଜାଣିବ, ଯାହାକୁ କହିକି ଯାଇଥିବ ତୁମର ହିତାକାଂକ୍ଷୀକୁ ନିଶ୍ଚିତ ଭାବରେ କହିକି ଯିବ, ଅପେକ୍ଷା କରିଯିବି, ଖାଇଛୁ କେତେବେଳେ ହେଲାଣି, ଟାଇମ୍ ଖାଇଲୁ ନା, ପାଦ କେଉଁଠି ଅଛୁ ଏବେ, କେହି ଜଣେ ତୁମକୁ ଅପେକ୍ଷା କରିଥିବ। ତେଣୁ ଯେଉଁଠି ଯିବେ ଆପଣମାନେ କହିକି ଯିବେ। ସେଦିନ ଛତ୍ରପତି ଶିବାଜୀ ଏତେ ବଡ଼ ରାଜା ହେଇଥିଲେ କ'ଣ ହବ, ତାଙ୍କ ଗୁରୁଙ୍କ ପାଖରେ ସେ କ'ଣ କଲେ, ଗୁରୁଙ୍କୁ କହିଲେ, କହିଲେ ଗୁରୁଦେବ ମୁଁ ଯାଉଛି ସନ୍ଧି କରିବା ପାଇଁ, ଅଫଜଲ ଖାଁ କ'ଣ କଲେ ପଚାରିଲେ, କ'ଣ ଅଫଜଲ ଖାଁ ତାଙ୍କୁ ଡାକିଛି ସନ୍ଧି କରିବା ପାଇଁ, ଛତ୍ରପତି ଶିବାଜୀ କହିଲେ ହଁ ଗୁରୁଦେବ ମୋତେ ସନ୍ଧି କରିବା ପାଇଁ ଡକେଇଛନ୍ତି, ହେଲେ ଯାଉଛ ଭଲ, କିନ୍ତୁ ତୁମେ ଗୁପ୍ତରେ କହ ଛୁରୀଟିଏ ନେଇକି ଯାଅ, ଗୁପ୍ତରେ ସେ ଛୁରୀଟିଏ ଧରିଥିଲେ ସନ୍ଧି କରିବା ପାଇଁ ଗଲେ, କିନ୍ତୁ ସେଠି ଦେଖିଲା ବେଳେ ସେଠି ସନ୍ଧି ଯେଉଁମାନେ ଯାଆନ୍ତି ତାଙ୍କ ପାଖରେ ଅସ୍ତ୍ର ରହେ, କାରଣ ଶାନ୍ତିର ପ୍ରସ୍ତାବନା, କିନ୍ତୁ ସେଠି ଥିଲା ଛଳନା ଏବଂ କପଟ ଥିଲା, ଯେତେବେଳେ ତାଙ୍କୁ ମାରିବା ପାଇଁ ଆକ୍ରମଣ କରିଛନ୍ତି ତାଙ୍କର ସେଇ ଛୋଟ ଛୁରୀଟି ପାଇଁ ସେ ସେଠି ବଞ୍ଚିକି ଆସିଲେ ଏବଂ ଗୁରୁଦେବଙ୍କ ପାଖରେ ପହଞ୍ଚିକି କହିଲେ, କହିଲେ ଗୁରୁଦେବ ସତରେ ଆପଣଙ୍କୁ କହିକି ଯାଇଥିଲି ବୋଲି ମୁଁ ଆଜି ଜୀବନ ଫେରିପାଇଛି। ଭାରତବର୍ଷରେ ଗୁରୁମାନେ ଏଭଳି ନିଷ୍ଠାପର ଥିଲେ। କିଛି ଦିନ ତଳେ ନରେନ୍ଦ୍ର ମୋଦିଙ୍କର ଗୁରୁ ଆସିଥିଲେ, କିଛି ଦିନ ମୋଦିର ପୂର୍ବରୁ ଆସିଥିଲେ, ସେ ପୁରୀ ଜଗନ୍ନାଥ ଧାମ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ଗୋଟେ ସାଧାରଣ ହୋଟେଲରେ ରହିଲେ, ତାପରେ ଗୋଟେ ମଠରେ ରହିଲେ, ଜଗନ୍ନାଥଙ୍କୁ ଦର୍ଶନ କରିଲେ,
ତାଙ୍କୁ ବି କିଛି କିଛି ଯେଉଁମାନେ ଜାଣିଛନ୍ତି ସାଧାରଣ ଭାବରେ ତାଙ୍କର ପରିସର ଭିତରେ ତାଙ୍କୁ ଦେଖା କରିବା ପାଇଁ ଗଲେ, ଯଦି ସିଏ ଚାହିଁଥାନ୍ତେ ତାହେଲେ ତାଙ୍କ ପାଇଁ ସ୍ୱତନ୍ତ୍ର ମାନେ ଦର୍ଶନ କରିବା ପାଇଁ VIP ଷ୍ଟାଇଲରେ ତାଙ୍କୁ ଦର୍ଶନ କରାଇପାରନ୍ତା, କାରଣ ସେ ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଗୁରୁ, ତାଙ୍କୁ ପୋଲିସ ସିକ୍ୟୁରିଟି ସବୁକିଛି ଦିଆହେଇଥାନ୍ତା, ଘର ଠାରୁ ଆରମ୍ଭ କରି ସବୁକିଛି ଦିଆହେଇଥାନ୍ତା, କିନ୍ତୁ ସେ କାହାକୁ କିଛି କହିନଥିଲେ, ସାଙ୍ଗରେ ବି କାହାକୁ ଧରିକି ଆସିନଥିଲେ। ତାଙ୍କ ମୁଖରେ ଗୋଟିଏ ମାତ୍ର କଥା ଥିଲା ଯେ ମୁଁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆସିଛି। ଭାରତବର୍ଷର ଏବେ ବି ଗୁରୁମାନେ ଅଛନ୍ତି ଯେଉଁମାନେ କି ପଦ ପଦବୀ ଭିତରେ ନାହାନ୍ତି। ମୋ ଗୁରୁଦେବ ବିଶ୍ୱପ୍ରେମୀ ବଳିଆ ଥରେ ଜଗନ୍ନାଥ ମନ୍ଦିରକୁ ଗଲେ, ତା ପୂର୍ବରୁ ମୁଁ ସେଠି ଜଣେ ଥିଲେ ଯିଏ SP ଥିଲେ, ତାଙ୍କୁ ମୁଁ କଥାବାର୍ତ୍ତା କରିଲା ପରେ ସିଏ କହିଲେ ହଁ ଠିକ୍ ଅଛି ଗୋପାଳ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଯିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଜଣେ 3 ଜଣ ଖଣ୍ଡେ ପୋଲିସଙ୍କୁ ପଠାଇଥିଲେ, ଭଲ ଇଏରେ ତାଙ୍କୁ ନେଇକି ଗଲେ ସିଧାସଳଖ ଘରେ ଯାଇକି ଆରାମସେ ଗଲେ, ସିଧାସଳଖ କାହିଁକି ବାଟେ ବାଟେ ଗଲେ ଜଗନ୍ନାଥ ଦର୍ଶନ କରିକି ଫେରିଲେ, ବଢ଼ିଆ କରି ଜଗନ୍ନାଥ ଦର୍ଶନ କଲେ। କିନ୍ତୁ ତା ପରଦିନ ପୁଣି ବାବା କହିଲେ ମୋ ମନକୁ କାହିଁ ଗଲାନି ଜଗନ୍ନାଥ, ମୁଁ ଭଲ କାହିଁ ଦର୍ଶନ କରିପାରିଲେନି। ଆଶ୍ଚର୍ଯ୍ୟ ହେଇଗଲି, ଆରେ ତ ମୁଁ ତ ନିଜେ ତ ଦେଖିଲି ବାବା ଜଗନ୍ନାଥ ଦର୍ଶନ କଲେ, ମୁଁ ବି ଜଗନ୍ନାଥ ଦର୍ଶନ କଲି, ବାବା କ'ଣ କହୁଛୁ ନା ମୁଁ ଜଗନ୍ନାଥ ଦର୍ଶନ କରିନି ବୋଲି। ତାପର ଦିନ ପୁଣି ଗଲେ ଏବଂ କହିଲେ କାହାକୁ କହିବ ନାହିଁ, ନା କୌଣସି ପ୍ରଶାସନ ଠାରୁ ଆରମ୍ଭ କରି କାହାକୁ କୁହାଗଲାନି। ଭିଡ଼ ଭିତରେ ଝାଳ ବହିଯାଉଥାଏ ବାବା ଦର୍ଶନ କରିବା ପାଇଁ ଗଲେ, ଏବଂ ଜଗନ୍ନାଥଙ୍କୁ ଭିଡ଼ ଭିତରେ ଲାଇନ ରହିକି ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଲେ। ଜଗନ୍ନାଥଙ୍କୁ ଦର୍ଶନ କରିବା ବେଳେ ଜଣେ ଭକ୍ତ ଭାବରେ ଦର୍ଶନ ନକଲେ ଆମେ ଉପଲବ୍ଧି କରିପାରିବା ନାହିଁ। ତେଣୁ ପ୍ରିୟ ସୂର୍ଯ୍ୟ, ଇଏ ହେଉଛି ସେଇ ଭାରତବର୍ଷ ଯେଉଁ ଭାରତବର୍ଷରେ କୃଷ୍ଣ ରାମ ଜଗନ୍ନାଥ ଏଠି ଜନ୍ମ ନେଇଛନ୍ତି, ଏଠି ଅବତାର ଧାରଣ କରିଛନ୍ତି, ସେଇ ନାମକୁ ବଳ କରିଦେଲେ ଉପଲବ୍ଧି କରିବା ହେଉଛି ଆମେ ଯେଉଁ ସ୍ଥାନରେ ଯେଉଁଠି ଅଛି। ମୁଁ ଆପଣଙ୍କୁ ବାରମ୍ବାର କହିଛି, ଆପଣମାନେ ଚେଷ୍ଟା କରିବେ ଯେମିତି ଆମ ଆପଣମାନେ ଯେମିତି ଖାଉଛନ୍ତି ଖାଆନ୍ତୁ, କ'ଣ ଖାଉଛନ୍ତି ଚେଷ୍ଟା କରିବେ ଟିକେ ଗୁରୁବାରଟିକୁ ମାନିବା ପାଇଁ, ଚେଷ୍ଟା କରିବେ ଟିକେ ଗ୍ରହ ନକ୍ଷତ୍ର ତିଥି ଏକୁ ଟିକେ ମାନିକି ଖାଦ୍ୟପେୟକୁ ଟିକେ ଏବଂ ଚାଲିଚଳନିକୁ ଏସବୁ କଥା ଚିନ୍ତନ କରିବେ, ନଚେତ୍ ଗୋଟେ ବିଶୃଙ୍ଖଳିତ ଜୀବନ ହେଇଯିବ। ଆଉ ଦ୍ୱାପର ଯୁଗରେ ପ୍ରଭୁ ଆସିଲେ, ଦ୍ୱାପର ଯୁଗରେ କୃଷ୍ଣ ଅବତାର ଆସିଲେ, ନାମକୁ ଭଜନ କରୁଛନ୍ତି ଭକ୍ତମାନେ, ଗୋପୀ ଗୋପାଳ ମାନେ କେବଳ କହୁଛନ୍ତି ପ୍ରତିକ୍ଷଣରେ ହେ କୃଷ୍ଣ ହେ କୃଷ୍ଣ, ଗୋପୀ ଗୋପାଳ ମାନେ ପ୍ରତିକ୍ଷଣରେ କୃଷ୍ଣଙ୍କୁ ଚିନ୍ତନ କରୁଛନ୍ତି। କୃଷ୍ଣ କରୁଣା ସିନ୍ଧୁ ଦୀନ ବନ୍ଧୁ ଜଗତ୍ପତି,
गोपेश गोपिका कंत राधा कंत नमो जब राधा कथा आसीज हाँ आज युवपीढ़ी मान जब राधा कथा आसी जाए बहुत समस्त विश्वास राधा पर कथा किए विश्वास न कर हाँ उद्धव बर्तमान से वृंदावन से गोपपुर अच्छा देखुं मानिनी राधा मान कर मुखर था केवल कृष्ण नाम कृष्ण प्रेम आम राधा कृष्ण प्रेम को लेकिन आम पहुंचे जाकि कौन ना बह पर्यंत पहुंचे सारे जिते बुवपीढ़ी मान पाखे आलोचना हम भगवान कृष्ण गीता कथा कुत गीता तो गिरी गोवर्धन धारण हो गिरी गोवर्धन धारण कर पारे सब कथा कृष्ण जिते समस्ते ग्रहण करुवा बेले कि क्षीण मना से माने भगवान कृष्ण कथा ग्रहण करनी किंतु भगवान कृष्ण प्रेम करते सही कथा कहले युवपीढ़ी ठार आराम समस्त ग्रहण कर भगवान कृष्ण प्रेम करते से प्रेम कौन थी से कथा को आम विचार कर आज कृष्ण विरह राधा गोपी गोपाल मान खुआ दंड धरी सजबाज हो विश्वास अच्छी आम कृष्ण फेर पद्म लोचन नाम धरी उच्चे गावंती ब्रज नारी उच्चरे गावंती उच्चरे गांती ब्रज नारी माने तांकर नाम गांती केते बेले राति पाई जाए केते बेले दिन हो जाए किंतु सही अभिमान रे बसिथिबा राधा चिंतन करछिन भगवान कृष्ण कौन कहिथिले प्रतिज्ञा करूछि निकुंज कानने कली रे गौरांग हेवी प्रतिज्ञा करूछि निकुंज कानने कली रे गौरांग हेवी राधा नाम राधा को बुझे जाए राधे मुझे बर्तमान कौटी मथुरा तुम्हें मत जाछ बुझी जन को बुझौं मुझे कर्म पाई मिछ कहीकिना तेणु प्रिय सज्जन आसंता का सका श्रवण करवा कथा कही कृष्ण आज राधा के मन पकाचं उद्धव और गोपी गोपाल मान को देखी कौन चिंतन कर एवं आम भितर क्यों चिंतन अच्छी आम निजे आत्मसमीक्षा करवा आत्मसमीक्षा हूँ जीवन रुठ बड़ प्रायश्चित गोविंद जय जय गोपाल जय जय गोविंद जय जय गोपाल जय भानु दुलारी राधा प्यारी की जय जय भानु दुलारी
ভাবরে ভাবরে ভাগবতা।